ଖେଳିବାକୁ ଛିଡ଼ି ମାସେ ହେଲା ମୋ ଆଖିରୁ ଲୁହ ବୋହୁଛି, ମୋ ଆଖି ଫୁଟି ଗଲାଣି, ମୋ କଲିଜା ସିଏ ନିଖୋଜ ନାତୁଣୀକୁ ଭାବି ଭାବି ଆଈର ଆଖିରୁ ଶୁଖୁନି ଲୁହ। ଦୀର୍ଘ ଏକ ମାସରୁ ଅଧିକ ସମୟ ବିତିଗଲା ପରେ ବି ନିଖୋଜ ଅଛନ୍ତି ନାବାଳିକା। ଜଗତସିଂହପୁର ତିର୍ତ୍ତୋଲ ଥାନା କ୍ରିଷ୍ଣାନନ୍ଦପୁର ଫାଣ୍ଡି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ପୁରା ପରିବାର ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗତ ଡିସେମ୍ବର 20 ତାରିଖରୁ ନିଖୋଜ ହୋଇଥିଲେ ନାବାଳିକା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାଙ୍କର କୌଣସି ଖୋଜ ଖବର ପାଉନି ପୁଲିସ। ନାବାଳିକା ଜଣକ ବାପା ମା ମୁମ୍ବାଇରେ ରହୁଥିବା ବେଳେ ସେ ଆଈଙ୍କ ନିକଟରେ ରହୁଥିଲେ। ପୂର୍ବରୁ 2-2 ଥର ନିଖୋଜ ହୋଇଥିଲେ ନାବାଳିକା, ପରେ ପୁଲିସ ନାବାଳିକାଙ୍କୁ ଉଦ୍ଧାର କରିଥିଲା। ସମସ୍ତ ଘଟଣାରେ ବାଦଲ ରାୟଙ୍କ ନାଁରେ ଅଭିଯୋଗ କରିଥିଲେ ପରିବାର ଲୋକେ, କିନ୍ତୁ ତୃତୀୟ ଥର ପୁଲିସ ବାଦଲଙ୍କୁ ବାଙ୍ଗାଲୋରରୁ ଆଣି ପଚରାଉଚରା କରିଥିବା ବେଳେ ଏଥର ନାବାଳିକା ନେଇନଥିବା ବାଦଲ କହିଥିଲା। ତେବେ ନାବାଳିକା ନିଖୋଜ ଘଟଣାରେ ବାଦଲ କେତେ ସତ କହୁଛି ନା ନିଖୋଜ ପଛରେ ଆଉ କେଉଁମାନେ ଅଛନ୍ତି ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମାସେ ହେଇଗଲା, ଡିସେମ୍ବର 20 ମୋ ଝିଅ ନିଖୋଜ, ମୋତେ ପ୍ରଶାସନର ସାହାଯ୍ୟ ନାହିଁ। ମୋ ଝିଅ କେଉଁଠି ଅଛି, କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କି ସେ ପୁଅ ନେଇ ବିକି ଦେଇଛି ମୁଁ ଜାଣିନି। ମୋତେ ମିଡ଼ିଆ ଭାଇମାନେ, ମୋ ଓଡ଼ିଶାବାସୀମାନେ ମୋତେ ସାହାଯ୍ୟ କର, ଯେମିତି ହସ ଦେବିକି ନ୍ୟାୟ ମିଳିଥିଲା ମୋତେ, ମୋ ଓଡ଼ିଶାର ଭାଇ ଭଉଣୀମାନେ ମୋତେ ସାହାଯ୍ୟ କର। ମୋ ଝିଅ ଖୋଜିବାରେ ମୁଁ ବହୁତ ଅସହାୟ ହୋଇ ପଡ଼ିଛି, ମୋତେ କିଏ ସାହାଯ୍ୟ କରି ମୋ ଝିଅକୁ ଫେରେଇ ଆଣିଦିଅ। କେଉଁଠି ନେଇ ସେ ବିକି ଦେଲା କି ମାରିଦେଲା, କେମିତି ଆମେ ବଞ୍ଚିବୁ ଆମ ଝିଅ ବିନା, ଆମ ଝିଅର କିଛି ଖୋଜ ଖବର ମିଳୁନି। ଏତିକି ମୋତେ କିଏ ସାହାଯ୍ୟ କର, ମୁଁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି, କିଏ ମୋତେ ଏତିକି ସାହାଯ୍ୟ କର। ଡିସେମ୍ବର 20 ନେଇଗଲା, ତ ମାସେ ହେଇଗଲାଣି ନେଇଗଲାଣି, ଏପର୍ଯ୍ୟନ୍ତ ଆମେ ପତା ପାଉନୁ ନା କେଉଁଠି ରହିଲା ଜାଣିପାରୁନୁ। ବାଙ୍ଗାଲୋରରୁ ସେଇଠୁ ମୋ ପୁଅ ଯାଇ ବାଙ୍ଗାଲୋରରୁ ପୋଲିସ ଟିମ୍ ନେଇକିରି ଆସିଲା। ଅନୁରୋଧ ସାରେ ଆଉ SP ସାରେ ସମସ୍ତେ ଆମକୁ ସହଯୋଗ କରିଛନ୍ତି, କରିକିରି ସେ ପୁଅକୁ ଆଣି ବହୁତ ମରାମରି ଭଲମନ୍ଦ କଲେ। ସେ ପୁଅ କେବେ ମାନୁନାହିଁ, ଆଉ ଫାଣ୍ଡି ଅଫିସର ଆମକୁ ବହୁତ ବେଜିତ କରି କଥାବାର୍ତ୍ତା କଲା ମୋତେ, ତୁ ତା ବେବା, ତୁ କିଏ, ତୁ କାହିଁକି ଆଇଛୁ, ତୁ କିଏ କାହିଁ କହିବୁ। FIR ଲେଖିବାକୁ ରାଜି ହେଉନଥିଲା, ତେଲ ଖର୍ଚ୍ଚ ନେଇକିରି FIR ନେଇକିରି ଗଲା। ଆମକୁ କହିଲା ଗାଡ଼ିରେ ତେଲ ପକାଅ, ତୁମେ ଯାଅ ଖୋଜ, କୌଣସି ସାହାଯ୍ୟ ଆମକୁ ଫାଣ୍ଡି ଅଫିସର କରୁନାହାନ୍ତି, ଆମେ ଏମିତି ନିରାଶ ହେଇକିରି ରହିଛୁ। ପ୍ରାଥମିକ ପର୍ଯ୍ୟାୟରେ ପୁଲିସର ସହଯୋଗ ମିଳିଥିବା ବେଳେ ବର୍ତ୍ତମାନ ପରିବାର ଲୋକଙ୍କୁ ସହଯୋଗ କରୁନଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଛି। ଝିଅ କେଉଁଠାରେ ଅଛି ତା'ର କୌଣସି ସନ୍ଧାନ ମିଳିପାରୁନଥିବା ବେଳେ ଝିଅକୁ ତୁରନ୍ତ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ଅପରପକ୍ଷରେ ପୁଲିସ ଏହି ଘଟଣାର ତଦନ୍ତ ଚାଲୁ ରଖିଥିବା ବେଳେ ଖୁବ୍ ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରାଯିବ ବୋଲି କହିଛି ପୁଲିସ। ଡିସେମ୍ବର 20 ସନ୍ଧ୍ୟା 7ଟାରୁ ଝିଅ ନିଖୋଜ ଅଛି। ନିଖୋଜ ହେଲା ପରେ ଆମେ ବହୁତ ଖୋଜାଖୋଜି କଲୁ, ଷ୍ଟେସନ କତୁରୁ ନେଇ ସବୁ ଜାଗା ଖୋଜାଖୋଜି କଲୁ, କିନ୍ତୁ ଝିଅର କୌଣସି ସନ୍ଧାନ ପାଇଲୁ ନାହିଁ। ଆଉ ରାତିରେ ଆମେ ବି ପୋଲିସ ଷ୍ଟେସନ ଗଲୁ, ଫାଣ୍ଡିରେ ଜଣାଇଲୁ, FIR କଲୁ, କିନ୍ତୁ ସେମାନେ କହିଲେ ଆମେ ଥଣ୍ଡାରେ ଶୀତରେ ଯାଇପାରିବୁ ନାହିଁ। FIR କଲେ ଲାଷ୍ଟକୁ ଇଏ କରିବାରୁ କହିଲେ ଗାଡ଼ିରେ ତେଲ ପକାଅ, ତୁମେ ନେଇକିରି ଯାଅ, ମୁଁ ଡ୍ରାଇଭର ପଠାଇବି, କିନ୍ତୁ ଗଲେ ନାହିଁ। ଦ୍ୱିତୀୟତଃ ଝିଅ ମାସେ ହେଲା ନିଖୋଜ ରହିଲେଣି, କୌଣସି ସନ୍ଧାନ ମିଳୁନାହିଁ। ବାଦଲ ରାୟ ଯିଏକି ଆଗରୁ 2 ଥର ନେଇଯାଇଥିଲା, ସେ ତାକୁ ଆମେ ବାଙ୍ଗାଲୋରରୁ ଯାଇ ପୋଲିସ ଆରେଷ୍ଟ କରିକି ନେଇଗଲେ, ସେ ବି ଏହାର କୌଣସି ପତା ଦେଉନାହିଁ। ଆଉ ବର୍ତ୍ତମାନ ଆଶଙ୍କା ଏଇଆ ଯେ ଝିଅ ଅଛି କି ଝିଅ କୁଆଡ଼େ ମାରିଦେଲେଣି, ତା ବି ଆମେ ଏହାର କୌଣସି ସନ୍ଧାନ ପାଉନୁ। ଏଇ କେସ୍ରେ ଯେଉଁ ସନ୍ଦେହ କରାଯାଉଛି ବାଦଲ ରାୟ, ଏହାର ମଧ୍ୟ ଆମେ ପଲିଗ୍ରାଫ ଟେଷ୍ଟ ପାଇଁ ଆମେ ଗୋଟେ ରିକ୍ୱେଷ୍ଟ ଦେଇଛୁ SFSLକୁ। ତା'ର ଡେଟ୍ ଫିକ୍ସ ହେଲେ ଯେତେ ଶୀଘ୍ର ତା'ର ମଧ୍ୟ ଗୋଟେ ପଲିଗ୍ରାଫ ଟେଷ୍ଟ କରାଯିବ, ଯେଉଁଟା ଲାଇଟ୍ ଡିଟେକ୍ଟର, ତାପରେ ମଧ୍ୟ ପରବର୍ତ୍ତୀ ପଦକ୍ଷେପ ନେଉଛୁ। ଟେଲିଫୋନ୍ ମଧ୍ୟ ଟ୍ରାକିଂ କରାଯାଉଛି, ସବୁ ଆଙ୍ଗେଲରେ ମଧ୍ୟ ଇନ୍ଭେଷ୍ଟିଗେସନ୍ ଜାରି ରହିଛି, ଯେତେ ଶୀଘ୍ର ଆମେ ଟେଷ୍ଟ କରିବୁ। ତେବେ ରାଜ୍ୟରେ ନାବାଳିକା ଅପହରଣ ମାମଲା ଦିନକୁ ଦିନ ବେଶ୍ ବଢ଼ିବାରେ ଲାଗିଛି, ଯାହାର କୌଣସି ନିଷ୍କର୍ଷରେ ପହଞ୍ଚିପାରୁନି ପୁଲିସ। ଜଗତସିଂହପୁରରୁ ମାନସ କାନୁନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।